ଫ୍ରେଣ୍ଡ ନମସ୍କାର, ମୁଁ ମିଥୁନ ସୁରାଣୀ ଆଉ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ଟି ସ୍ୱାଗତ ଜଣାଉଛୁ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା ପଚାରବା ଲାଗି ଯାଉଛେ। ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନ୍ରେ ମୋତେ କମେଣ୍ଟ କରିବେ ଆଉ କହିବେ ଆକ୍ଚୁଆଲି ଏଇଟା ସତ୍ କଥା ହେ କି ନାଇଁ, ସେ ମାନେ ରାଇଟ୍ ହେ କି ଭୁଲ୍ ହେ ତ କହିବେ। ତ ଭିଡ଼ିଓ ଆଗକେ ବଢ଼ିବା ପୂର୍ବରୁ ଆଉ ଗୋଟେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ପହଲା କରୁଛେ ଯେ ଆପଣମାନେ ଯଦି ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେଇ କରବାର୍ ତାଲି ବେଲେ ସବସ୍କ୍ରାଇବ୍ କରିନିଅନ୍, ଆଉ ପାଖେ ଆସିଥିବା ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେନ୍ତା କେନ୍ସି ଭିଡ଼ିଓ ଅପଲୋଡ଼୍ କଲେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ ଦେଖନ୍, ଆକ୍ଚୁଆଲି ଆମର ମିଡ଼ିଲ୍ କ୍ଲାସ୍ ଲୋକ ମାନେ କେନ୍ସି ବି ଲୋକ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କେ ଗୋଟେ ସପୋଜ୍ ଧନୀ ଲୋକ ବୋଲିକିରି ମାନୁ, ଆଚ୍ଛା ପଇସାବାଲା। ତ ଆମର ଗରିବ ଲୋକମାନେ ଯଦି ଗୋଟେ ପଇସାବାଲାମାନଙ୍କର ପାଖେ ଯଦି ଠିଆ ହେଇଥିବେ ବେଲେ ମୁଇଁ ସମସ୍ତଙ୍କେ ନେଇ କହିବାର ଯେ ସବୁ ପଇସାବାଲା ହେନ୍ତି ଥିସନ୍ ବୋଲିକିରି, ବାକି ପ୍ରାୟ ମୁଇଁ ଯାହା ଦେଖିଛେ ଯେ ଆଚ୍ଛା ଯଦି ପଇସାବାଲା ଗୋଟେ ଯଦି ହେଇଛନ୍ ଆଉ ଟିକେ ଧନୀ ଅଛନ୍ ବେଲେ ତାଙ୍କର ପାଖେ ଯଦି ଗୋଟେ ଗରିବ ପିଲା କିମ୍ବା ଗରିବ ଟୁକେଲ ଗୋଟେ ଯଦି କି କେନ୍ସି ବି ଗରିବ ଟିକେ ମିଡ଼ିଲ୍ କ୍ଲାସ୍ ଯେନ୍ଟା କହେସନ୍ କମ୍ ସେ କମ୍, ତ ସେ ଲୋକମାନେ ଯଦି ତାଙ୍କର ପାଖେ ଯଦି ଠିଆ ହେଇଥିବେ ବୋଲି ସେମାନଙ୍କର ପାଖେ ସେମାନେ ଯଦି ଠିଆ ହେଇଥିଲେ କେନ୍ତା ବିହେଭ୍ ଦେସନ୍, ତାଙ୍କର ସଙ୍ଗେ କଥାବାର୍ତ୍ତା କେନ୍ତା ହେସନ୍, ଆଉ ସେ ଲୋକମାନେ କେନ୍ ହିସାବେ ସେ ଯେନ୍ ସାମ୍ନାବାଲା ପିଲାକେ ହଉ କି ଟୁକିଲ ହଉ କି କେନ୍ତା ମାନେ କେନ୍ତା ପ୍ରକାରେ କଥା ହେସନ୍ ଆଉ ସେମାନଙ୍କେ ବିହେଭ୍ କେନ୍ତା ଦେସନ୍, ତ ଇସବୁ ଜିନିଷ୍କେ ନେଇକରି ମୋତେ ଟିକେ ବହୁତ ମାନେ ଫିଲିଙ୍ଗସ୍ ହେସି। ଆଉ ମୁଇଁ ପ୍ରାୟ ବହୁତ ଦେଖୁଛେ ଯେ ଯେତ୍କି ବି ଜାଗାକେ ମୁଁ ଯାଏସି ପ୍ରାୟ ମାନେ ଟିକେ ବି ଯଦି କମଜୋର ମାନେ ଟିକେ ବି ଗରିବ କାଟେଗୋରିରେ ଯେନ୍ ବି ଯଦି ଆସିଯାଉଛନ୍ ବୋଲେ ସେମାନେ ଯଦି ଗୋଟେ ପାଖେ ଯଦି ଠିଆ ହେଇଛନ୍ ଆଚ୍ଛା ପଇସାବାଲା ପାଖେ, ତ ସେ ଲୋକ ଏନ୍ତା ମାନେ କଣ୍ଡିସନ୍ରେ ଯଦି ସେମାନଙ୍କେ କରସନ୍ ଆଉ ତାଙ୍କର ସାଙ୍ଗେ ଏନ୍ତା କଣ୍ଡିସନ୍ରେ କଥାବାର୍ତ୍ତା ହେସନ୍, ତ ମୁଇଁ ଭାବ୍ସି ଆକ୍ଚୁଆଲି ମାନେ ଆମର ମିଡ଼ିଲ୍ କ୍ଲାସ୍ ଲୋକର ଗରିବ ଲୋକର ଏକା ଏଠି ଦୋଷ ଅଛି, ଆଉ କାହାରିର ଦୋଷ ନିନା, ତ ଏଇ ପଇସାବାଲିକର କିଛି ଦୋଷ ନିନା, କାଁ ଯେବେଲେ ଆମେ ସେମାନଙ୍କର ବାରି ବନବା ଲାଗି ନେଇ ଚାହୁଁ, ମାନେ ସେମାନଙ୍କର ବାରି ବନବା ଲାଗି ବେଲେ ପଇସା କମାବା ଲାଗି ଆମେ ହେତକିରି ମାନେ ଲାଇନ୍ ନେଇ ଦେଖୁଁ, ତ କେନ୍ତା କଲେ ଭଲ୍ କରି ପଇସା କମେଇ ହେବା, ଏକ୍ସେସ୍ ପଇସା କମେଇ ହେବା, ଏଇସବୁ ଜିନିଷ୍ କିନି ଦେଖୁଁ। ଖାଲି ଗୋଟେ ଜିନିଷ୍ ଆମେ ଜାଣିଛୁଁ ଯେ ଆଜି କମାନୁ ଆଜି ଖାଇନୁ, ତ ସେଟା ଖାଲି ଜାଣିଛୁଁ, ସେଥିର୍ ଲାଗି ଏକା ଆମର ଏଇଟା ଗୋଟେ ଦୋଷ ହେ। ଆଉ ଆଚ୍ଛା ପଇସାବାଲାମାନଙ୍କର ପାଖେ ଯଦି ଆମେ ଠିଆ ହେଇଥିମୁ ବୋଲେ ଆମର ମାନେ ଇନସଲ୍ଟ କଲାବାରି ସେମାନେ କରସନ୍, ଆଉ ବେଜତି କଲାବାରି କରସନ୍, ଆଉ ବିହେଭ୍ ଭଲ୍ ନି କରନ୍, କଥାବାର୍ତ୍ତା ବି ଭଲ୍ସେ ନି ହୁଅନ୍, ଯେନ୍ତାକି ଯେ ଗୋଟେ ମାନେ ହଲିଆ ସଙ୍ଗେ ସମାନ ହେନ୍ତା କରସନ୍, ମୋତେ ହେନ୍ତା ଲାଗ୍ସି। ତ ମୁଇଁ ନେଇ କହିବାର ଯେ ସମସ୍ତେ ଏନ୍ତା ଥିସନ୍ ବୋଲିକିରି, ପ୍ରାୟ ଦେଖ୍ସି ଯେ ପୁରା 90% ଲୋକ ଏନ୍ତା ଥିସନ୍ ଆମର ଅଞ୍ଚଳରେ ଯାହା ଦେଖୁଛେ। ତ ଏଇଟା ଆକ୍ଚୁଆଲି ସତ୍ ହେ କି ନେଇ ସେ ଆପଣମାନେ କମେଣ୍ଟ ସେକ୍ସନ୍ରେ ନିଶ୍ଚୟ କମେଣ୍ଟ କରିକିରି ଜଣାହାନ୍, ଯଦି ସତ୍ ହେ ବେଲେ ୟେସ୍ କରିବେ। ତ ଫ୍ରେଣ୍ଡ, ଏଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲେ ନିଶ୍ଚୟ କମେଣ୍ଟ କରନ୍, ଆଉ ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍ କରିବେ, ଆଉ ଭିଡ଼ିଓକେ ସେୟାର କରିବେ, ଆଉ ଇହାଦେ ତକ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କର ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ଆଉ ପାଖେ ଆସିଥିବା ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେନ୍ତା କି ସେ ଭିଡ଼ିଓ ଅପଲୋଡ଼୍ କଲେ ଆପଣମାନେ ଦେଖିପାରିବେ। ତ ନେକ୍ସଟ ଅନ୍ୟ ଭିଡ଼ିଓରେ ମିଲ୍ମା, ତବ ତକ ଲାଗି ଧନ୍ୟବାଦ। ଜୟ ହିନ୍ଦ୍, ବନ୍ଦେ ମାତରମ୍।